जय जगन्नाथ। पुण्यभूमि नीलाचल पुरुषोत्तम क्षेत्र श्रीक्षेत्र एठी एक आकाशछुआ मंदिर भितर पूजा पाउछन्ति कोटी ओडियां आराध्य महाप्रभु श्री जगन्नाथ, बड़ भाई श्री बलभद्र, भौणी सुभद्रा ठाकुरणी और चक्रराज श्री सुदर्शन। भावर डोरी बंधा हुई एठाकु नीति धाई आसती हजार हजार भक्त आ दर्शन करती आम महाप्रभु को, आम महाप्रभु श्री जगन्नाथ ताको शुभ आशीर्वाद रे ए सारा जगत से कारक से पुणी कारण से सबुठी से सकल घटरे महाप्रभु को लीलाखेला को जिते बुझले भी बुझा को बाकी रही जाए। आम महाप्रभु को लीलाखेलार आउ एक पवित्र पीठ हो जगत सिंहपुर जिला गड़कोजंगपुर कुंज बिहारी पीठ। आम कला दिवंक अन्यतम लीला क्षेत्र गड़कुजंग जगत सिंहपुर श्री कुंज बिहारी पीठ षोडश शताब्दीर मध्य भागरे साढ़े सात वर्ष धरी महाप्रभु श्री जगन्नाथ एही क्षेत्र रे लीला रचना करिथिले। से समय रे पवित्र स्मृति एबे इतिहास रे कथा वस्तु पुणी जुग जुग पई रची जाइछि एक आध्यात्मिक स्मारक। महाप्रभुंकर एही गोपन अभिसार घटिथिला षोहलश शताब्दी रे। कला पहाड़ एकाधिक बार श्रीमंदिर आक्रमण करिथिले मध्ये मंदिर भितरे प्रवेश करि परि नथिला। एमिति थरे कला पहाड़ आक्रमण करिबाकु आसुथिबा समय रे पूर्व सूचना पई सेवककुल श्री विग्रह मानंकु मंदिरर नै पारिकुदरे लुचाई रखिथिले। कोनोसे सूत्ररु सूचना पई कला पहाड़ पहुंचि जाए पारिकुदरे श्री विग्रह मानंकु हाथी पिठिरे नदी कलिकता नै जाए एवं गंगा नदी कूळरे श्री विग्रह मानंकु अग्नि संजोग करे। गंगा नदीर पवित्र धार कूळरे जळुथांति कोटी ओडियांक हृदयर स्पंदन। एठी घटी जाए एक अलौकिक घटना। महाप्रभुंक कोप हेउ अबा कोटी ओडियांक ततला निश्वास जळिगला परि अनुभव करे कला पहाड़ विकटर चित्कार करि तळे पड़ी जाए। कथार मर्म बुझे कला पहाड़र पुत्र अर्धदग्ध श्री विग्रह मानंक मूर्ति गुड़ी को गंगा नदी में भसई दे आल्लांक पाखरे शरण पशे। अन्यपटे महाप्रभुंकर भक्त विसर महांती अर्धदग्ध विग्रहरु पवित्र ब्रह्म संग्रह करी एक मृदंग भितरे रखी हुली डंगाटी बसी भासी चले। अलौकिक भावे डंगाटी अटकी जाए गड़कुजंगर एक पवित्र स्थान एवं एक शून्यवाणी हुए। बश्छ एही स्थानटी कुंज मन पड़ी एठी एक पर्ण कुटीर करी मते स्थापना कर। निमिषके आउ एक श्रीक्षेत्र पालटी जाए एही क्षेत्र। वर्ष वर्ष धरी एहीठारे पूजा पांती ब्रह्म एवं रामचंद्र देव गजपति हेबा परे स्वप्नादेश पाई समुद्र पथरे आसी ब्रह्मंकु फेराई नियंती श्रीक्षेत्र पुरी को। किंतु गड़कुजंगर एही माटी से समय रे ब्रह्मंकु पूजा करी आज केते जे पवित्र तार प्रमाण देउछि आजिर एही भव्य मंदिर। द्वितीय रामचंद्र देव समय कथा। द्वितीय रामचंद्र राजा थे से तो परम भक्त ठाकुर से अहनिश ठाकुर को चिंता करते पूरी श्रीमंदिर खाली पड़ी नीतिकांति ना जानीयात्रा ना ठाकुर आस गड़कुजर अच्छा तेणु बहुत दिन पर चिंता कलापर तर डाक शुणिक प्रभु स्वप्रांस है मुझे गड़कुजर ही अच्छी यहाँ नापी तले से निष्पत्ति करते ये माँ सुभद्रा दुख प्रकाश करते तेनाली कालपात करी से प्रभु कही आम जाऊ श्रीगुंडा सारी आस रथ चल ये परंपरा बासी रथ ना हो आसुच्छे। आम महाप्रभु बड़दिह कालिया ठाकुर से विश्वर समस्त शक्तिर अनंत उत्स ए सारा जगत रे सी एकमात्र पुरुष से ही ब्रह्म पुरुषंक चरण रे श्वेत पद्मटीए चढ़ई देले संसार जंजाल खूब हल्का हो जाए मनरे थिबा जेते सबु भावना दूरे जाए। सेथि पाई तो भक्त मने श्वेत पद्म सबको
ମୁକୁଳିତ କରି ନନା ଗୋସାଇଙ୍କୁ ଧରାନ୍ତି। ଆଉ ନନା ଗୋସାଇ ସେହି ପଦ୍ମ ସବୁକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣରେ ଲାଗି କରାନ୍ତି। ଏଠି ନେବା ଲୋକ, ଦେବା ଲୋକ ଆଉ ବହିବା ଲୋକ ସମସ୍ତେ ଗୋଟିଏ ସୂତ୍ରରେ। ଇଏ ଆମ ସଂସ୍କୃତିର କଥା, ଆମ ରୀତିନୀତିର କଥା, ଆମ ଆରାଧନାର କଥା। ଆମେ ଯାହା ବି ମାନସିକ କରିକି ଯାଉ, ଆମର ସବୁ ମାନସିକ ପୂରଣ ହୁଏ। ଯାହା ବି ଯେତେବେଳେ ଯାହା ଭଗବାନଙ୍କ ପାଖରେ ମାଗିଛୁ, ଆମକୁ ଭଗବାନ ସବୁକିଛି ପୂରଣ କରିଛନ୍ତି। ଆଉ ଆମ ଅଞ୍ଚଳରେ ହେଇଥିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ଠାକୁର ଏଇଠି ବହୁତ ସୁନ୍ଦର ଲାଗୁଛନ୍ତି, ତାଙ୍କ ବଡ଼ ଭାଇ ଆଉ ଭଉଣୀଙ୍କ ସହିତ ଅଛନ୍ତି। ଆପଣଙ୍କୁ ମୁଁ ସତ କଥା କହୁଛି ଆଉ ବିନତି କରୁଛି, ଆପଣ ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ। ଆପଣ ପୁରା ଶାନ୍ତି ପାଇବେ, ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କ ଦର୍ଶନ କରିବେ, ଆପଣ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଜଗନ୍ନାଥ କାହାକୁ ବି ଏଇଠି ଖାଲି ହାତରେ ଯିବାକୁ ଦେବେନି, ସେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ, କେହି ଏଇଠି ଖାଲି ହାତରେ ଯାଇପାରିବେନି। ଏଠି ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଥରେ ମହାବାହୁଙ୍କୁ ଚାହିଁଦେଲେ ସର୍ବରିଷ୍ଟ ଖଣ୍ଡନ ହୋଇଯାଏ। ଏଠି ଦୁଇ ହାତ ଟେକି ଥରେ ଜୟ ଜଗନ୍ନାଥ କହିଦେଲେ ମହାପ୍ରଭୁଙ୍କ ଶୁଭାଶୀର୍ବାଦ ମିଳିଯାଏ। ଏଠି ମହାପ୍ରଭୁଙ୍କ ସାମ୍ନାରେ ଦୀପଟିଏ ଜାଳିଦେଲେ ଜୀବନର ସବୁ ଅମା ଅନ୍ଧାର ଦୂରେଇଯାଏ, ପଥ ସବୁ ଆଲୋକିତ ହୋଇଯାଏ। ଏଠି ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳାଟିଏ ଗୁନ୍ଥିଦେଲେ ଏ ହାତ କରିଥିବା ସବୁ ପାପ କ୍ଷୟ ହୋଇଯାଏ। ଏଠି ପୁଣି ଭକ୍ତଟିଏ ଦୁଇ ହାତ ଟେକି ଭାବରେ ଭାବରେ ଜଣାଣ ଗାଏ। ସତରେ ଆମ ମହାପ୍ରଭୁ ବଡ଼ ଦୟବନ୍ତ, ତାଙ୍କରି ଦୟାରେ ଏ ଜୀବଜଗତ। ସେ ଭକ୍ତର ଭଗବାନ, ସେଇଥିପାଇଁ ତ ଆଖପାଖ ଅଞ୍ଚଳର 55 ଖଣ୍ଡ ଗାଁର ଭକ୍ତମାନେ ଶ୍ରୀବିଗ୍ରହଙ୍କ ପାଇଁ ଖଞ୍ଜି ଦେଇଛନ୍ତି 365 ଦିନର ଭୋଗ। 1982 ମସିହାରୁ ଏହି ପ୍ରଥା ଚାଲିଆସିଛି। ପାଳି ଅନୁସାରେ ପ୍ରତିଦିନ ସକାଳୁ ଜଣେ ଭୋଗଦାତା ସେଦିନକର ଭୋଗ ଧରି ପହଞ୍ଚିଯାଏ। ଦିନଟି ଯାକ ସମର୍ପିତିଏ ମହାପ୍ରଭୁଙ୍କ ସେବାରେ। ଗଡ଼ କୁଜଙ୍ଗରେ ପୂଜା ପାଉଥିବା ଆମ ମହାପ୍ରଭୁ ଏମିତିକା ବନ୍ଧୁ, ଯେଉଁ ବନ୍ଧୁଙ୍କୁ ଚର୍ଚ୍ଚା କରିବା ପାଇଁ ବନ୍ଧୁଟିକୁ ମହାପ୍ରଭୁଙ୍କ ଘରକୁ ଆସିବାକୁ ପଡ଼େ। ଏବେ ଦୈନିକ ଏକ ନୀତିକାନ୍ତି ପାଇଁ ଯେକୌଣସି ଗ୍ରାମରୁ ଜଣେ ପାଳିଆ ଥିବ, ସେ ରାତି ପାହିଲେ ଆସିବ, ତା ଘରୁ ଚାଉଳ, କ୍ଷୀର ଆଉ ନଡ଼ିଆ, ବାରିରୁ କଦଳୀ ପତ୍ର, ଆଳୁ, ମୁଗ, ସମସ୍ତ ଜିନିଷ ସାମଗ୍ରୀ ଏବଂ ତାର ପରିବାର ସହ ଆସି ଏଠି ପହଞ୍ଚନ୍ତି, ଠାକୁରଙ୍କର ନୀତି କରୁଛନ୍ତି, ପ୍ରସାଦ ପାଉଛନ୍ତି, ଅତି ଆନନ୍ଦରେ ଯାଉଛନ୍ତି। ପ୍ରଭୁଙ୍କର ପ୍ରଭାତ ସମୟରେ ନିଜର ନିତ୍ୟକର୍ମ ସାରି ସକାଳ 5 ସମୟରେ ପ୍ରଭୁଙ୍କର ପହଡ଼ ଖୋଲାଯାଏ। 5 ସମୟରେ ପହଡ଼ ଖୋଲାଯାଏ। ଯେତେବେଳେ ଆମେ ପହଡ଼ ଖୋଲୁ, ଶ୍ରୀ କୁଞ୍ଜବିହାରୀ ମହାମନ୍ଦିରରେ କୁଞ୍ଜବିହାରୀ ରୂପେ ପ୍ରଭୁଙ୍କର ନାମ ରହିଛି। ସେଥିପାଇଁ ଯେତେବେଳେ ପହଡ଼ ଖୋଲାଯାଏ, ସତେ ଯେମିତି ପହଡ଼ ଖୋଲିଲା ବେଳେ କିଛି ଅଲୌକିକ ବାସ୍ନା ଆସେ, କୁଞ୍ଜବନର ଯେଭଳି ବାସ୍ନା ସେହିଭଳି ବାସ୍ନା ହୁଏ। ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର। ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର। ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର। ଏଇ ଜଣାଣଟିକି ସବୁବେଳେ ସମସ୍ତେ ପଢ଼ନ୍ତି, ଫାଷ୍ଟ ଖୋଲା ହେଲେ। ତେଣୁ ଏଇ ଜଣାଣ ଥିଲା ଆଜି ଠାକୁରଙ୍କ ମନ୍ଦିର ଗଢ଼ି ଉଠିଛି। ଗଡ଼ କୁଜଙ୍ଗର ଏହି ଭବ୍ୟ ମନ୍ଦିର, ମନ୍ଦିର ଚାରିପଟେ ଆଜି ହେନ୍ତାଳ ବଣ ନାହିଁ ସତ, ହେଲେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ଅଞ୍ଚଳଟି ଖୁବ୍ ସ୍ୱତନ୍ତ୍ର ମନ୍ଦିରର କାରୁକାର୍ଯ୍ୟ।
ମନ୍ଦିର କାନ୍ଥରେ ଦେବାଦେବୀଙ୍କ ମୂର୍ତ୍ତି, ପୁଣି ମନ୍ଦିର ଭିତର କାନ୍ଥରେ ସୁନ୍ଦର ଭାବରେ ଅଙ୍କା ଯାଇଥିବା କୃଷ୍ଣ ଲୀଳାର ଚିତ୍ର ଶ୍ରଦ୍ଧାଳୁଙ୍କ ମନ ମୋହିନିଏ। ଏଠି ଭାବର ସାଗରେ ଭାସିଯାଏ ଭକ୍ତ, ଆଉ ଦୁଇ ହାତ ଟେକି କୁହେ ଜୟ ଜଗନ୍ନାଥ। କେନ୍ଦୁଝରର ଯେଉଁ ପୀଠାଧୀଶ୍ୱର ଅଛନ୍ତି ଆମର ବଳଦେବଜୀଉ, ଏ ପୀଠ ହେଉଛି ଗୋଟେ ତନ୍ତ୍ରପୀଠ। ମହାଲକ୍ଷ୍ମୀଙ୍କର ଯେଉଁ ବିଗ୍ରହ ଅଛନ୍ତି ସେ ବିଗ୍ରହ ଗୋଟିଏ ପଥରରେ ନିର୍ମିତ, ସେଠି କେଉଁଠି ଯୋଡ଼ା ହେଇନାହିଁ। ଆଉ ଗୋଟିଏ ଏଠିକାର ବିଶେଷତ୍ୱ ହେଉଛି ସୁଭଦ୍ରାଙ୍କର ରଙ୍ଗ କୁଙ୍କୁମ ବର୍ଣ୍ଣ। ଯେମିତି 16 ମହାପ୍ରଭୁଙ୍କର ଗଜବେଶ କରାଯାଏ ପୁରୀରେ, ଏଠି ଆମର ବଳଦେବଜୀଙ୍କର ଅଁଳାପତ୍ରରେ ଗଜବେଶ କରାଯାଏ, ଜଗନ୍ନାଥଙ୍କର ତୁଳସୀ କଳିକାରେ ଜଗନ୍ନାଥଙ୍କର ଅଁଳା ଇଏ ଗଜବେଶ କରାଯାଏ। ମାଦଳା ପାଞ୍ଜି କୁହେ 1568 ଖ୍ରୀଷ୍ଟାବ୍ଦରୁ 1575 ଖ୍ରୀଷ୍ଟାବ୍ଦ ଯାଏ ଗଡ଼କୁଚଙ୍କରେ ବ୍ରହ୍ମଗୁପ୍ତ ଭାବରେ ରହିଥିଲେ। ସେ ସମୟରେ ଶ୍ରୀକ୍ଷେତ୍ର ପାଲଟିଥିବା ଗଡ଼କୁଚଙ୍କ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଏବଂ ସଙ୍କେତକୁ ବହନ କରି ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇଥିଲେ ଆମ ମହାପ୍ରଭୁ ଲୀଳାମୟ। ଲୀଳାମୟଙ୍କ ପ୍ରତିଟି ସୂଚୀରେ ସ୍ଥାନିତ ହୋଇଛନ୍ତି ବଡ଼ ଭାଇ ଶ୍ରୀ ବଳଭଦ୍ର ଗୋସାଇଁ। ଆଜିର ଏହି ଅବସରରେ ଆସନ୍ତୁ ବୁଲି ଆସିବା କେନ୍ଦୁଝରଗଡ଼, ଯେଉଁଠି ବଳଭଦ୍ର ଗୋସାଇଁଙ୍କ ନାଁରେ ମନ୍ଦିରଟି ଅଛି, ଆଉ ସେଠାରେ ପୂଜା ପାଉଛନ୍ତି କୋଟି ଓଡ଼ିଆଙ୍କ ଆରାଧ୍ୟ ଚତୁର୍ଦ୍ଧା ମୂର୍ତ୍ତି। ପଛରେ କଳା ମେଘର ବାଦଲ ପରି ପାହାଡ଼, ଆଗରେ କେନ୍ଦୁଝର ସହର, ସେଇଠି ଆକାଶକୁ ଚାହିଁ ଠିଆ ହୋଇଛି ଧଳା ରଙ୍ଗର ମନ୍ଦିରଟି, ଶ୍ରୀ ବଳଦେବଜୀଉ ମନ୍ଦିର। ଯେଉଁ ମନ୍ଦିର ଭିତରେ କାହିଁ କେଉଁ କାଳରୁ ସିଂହାସନ ଆରୋହଣ କରିଛନ୍ତି ଏ ଜାତିର ଅହଂ, ଏ ମାଟିର ଆରାଧ୍ୟ ଆମ ଚତୁର୍ଦ୍ଧା ମୂର୍ତ୍ତି। ଜନଶ୍ରୁତି କହେ ପୁଣ୍ୟତୟା ବୈତରଣୀର ମଧ୍ୟସ୍ଥଳରେ ଏକ ଟାପୁ, ଟାପୁର ନାଁ ବଞ୍ଚୁଅ ଦଣ୍ଡପାଟ, ସେଇଠି ଥାନ୍ତି ଶ୍ରୀ ବଳଦେବ ଗୋସାଇଁ। ସେ ସମୟରେ କେନ୍ଦୁଝରର ରାଜା ଥାନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେବ। ରାଜା ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ ଓ ଈଶ୍ୱର ବିଶ୍ୱାସୀ। ରାଜାଙ୍କୁ ସ୍ୱପ୍ନ ଦେଶ ହୁଏ, ହେ ରାଜନ୍, ମୁଁ ଏ ଟାପୁ ଭିତରେ ଅଛି, ମୋତେ ନେଇ ସ୍ଥାପନା କର। ପରଦିନ ତାହା ହିଁ ହୁଏ, ରାଜା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେବ ବୈତରଣୀ ପାରି ହୋଇ ଟାପୁରୁ ବଳଦେବ ଠାକୁରଙ୍କୁ ଆଣି ଏହି ସ୍ଥାନରେ ସ୍ଥାପନା କରନ୍ତି ଏବଂ ଆରାଧ୍ୟ ଦେବ ରୂପେ ପୂଜା କରନ୍ତି। ପରେ ପରେ ତିଆରି ହୁଏ ଏହି ଭବ୍ୟ ମନ୍ଦିର। ମନ୍ଦିରଟି ପ୍ରତିଷ୍ଠା ହୁଏ 1671 ମସିହାରେ। ପୁରୀ ମନ୍ଦିର ଆଉ କେନ୍ଦୁଝର ମନ୍ଦିର, ଇଏ ହେଉଛି ଗୋଟେ ଶୈଳୀର ଅଲଗା ଟିକେ ପରିଲକ୍ଷିତ ହେବ। ଆପଣ ପୁରୀର ମନ୍ଦିରକୁ ଦେଖିବେ ମୃଦଙ୍ଗାକୃତି, କିନ୍ତୁ କେନ୍ଦୁଝରର ମନ୍ଦିରକୁ ଦେଖିବେ ତୀଖ ସିଧା ଆସିକି ଯାଇଛି। କାରଣ ଥିଲା କେନ୍ଦୁଝର ମନ୍ଦିରକୁ ଉଚ୍ଚତାରେ ପୁରୀ ମନ୍ଦିର ଯେଉଁ 120 ହାତ ହେଇଛି ତାଠୁ ଉଚ୍ଚତା କରିବା ପାଇଁ ୟାଙ୍କର ପରିକଳ୍ପନା ଥିଲା। କିନ୍ତୁ ଇଏ ତ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତ ଆଉ ତାକୁ ଏପଟ ସେପଟ କରିବେ ନାହିଁ, ତେଣୁ କହିଲେ ଯେତେବେଳେ ମୁଁ ପୁରୀରେ ହେଉଛି ପୀଠାଧୀଶ୍ୱର, ପୁରୀ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ଜଗନ୍ନାଥ, ତାଙ୍କଠୁ ଅଧିକା ହେଇଯିବାଟା ଉଚିତ ହେବ ନାହିଁ, ତେଣୁ ସେଇଠୁ ମନ୍ଦିରକୁ କଟଅପ୍ କରିଦେଇଛନ୍ତି। କଟଅପ୍ କରିଦେଇକି ତାକୁ ପୂର୍ଣ୍ଣାଙ୍ଗ କରିଛି 1671 ମସିହାରେ ପ୍ରତିଷ୍ଠା କରିଛନ୍ତି। ଆମର ବଳଦେବଜୀଉଙ୍କୁ ଅତି ପ୍ରତ୍ୟକ୍ଷ ଦେବତା ଭାବରେ ମୁଗୁପୁର ବଞ୍ଚୁଅରୁ ଅଣା ହେଇଥିଲେ ଏବଂ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେବ ଏ ମନ୍ଦିର ପ୍ରତିଷ୍ଠା କରିକି ଏଠି ବଳଦେବଜୀଙ୍କୁ ସ୍ଥାପିତ କରିକି ସେହି ସମୟରୁ ଏ ବଳଦେବଜୀ ମନ୍ଦିର ପ୍ରତିଷ୍ଠିତ ହେଇକି ଚାଲୁଅଛି। କେନ୍ଦୁଝର ଗଡ଼ର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର, ମନ୍ଦିର ସିନା ବଡ଼ ଭାଇଙ୍କ ନାଁରେ,
ହେଲେ ଏଠି ହଟ ଲଗାଇବା ବାଲା ଆମ କଳା ଦିଅ କାଳିଆ ଠାକୁର। ଭାଇ ଭଉଣୀ ସହିତ ନିରବରେ ବସିଛନ୍ତି ସତ, ହେଲେ ଲୀଳା ତାଙ୍କର ଅମାପ ଅବ୍ୟକ୍ତ। ତାଙ୍କ କୃତ ଲୀଳାରେ ବିମୋହିତ କେନ୍ଦୁଝରବାସୀ, ବିମୋହିତ ଭକ୍ତ। ସତରେ ସିଏ ଅବ୍ୟକ୍ତ, ସିଏ ଅନନ୍ତ। ତାଙ୍କ ଦ୍ୱାରକୁ ଆସି ଭକ୍ତଟିଏ ଯେବେ ରଖ ଆହେ ମହାବାହୁ କହି ଶରଣ ପଶେ, ସେତେବେଳେ ରତ୍ନ ସିଂହାସନରେ ଥାଇ ଦୁଇ ବାହୁ ମେଲାଇ କୋଳେଇ ନିଅନ୍ତି ଆମ କଳା ଠାକୁର। ଏ ଠାକୁର ଆନିତ ହୋଇଛନ୍ତି କେଉଁଠୁ ନା ବଂଶଦଣ୍ଡ ପାଠରୁ। ବଂଶଦଣ୍ଡ ପାଠ ଆମର ଯେଉଁ ଆଦ୍ୟା ବୈତରଣୀ ଗଙ୍ଗା, ସେ ଗଙ୍ଗାର ମଧ୍ୟସ୍ଥ ବୈତରଣୀର ମଧ୍ୟସ୍ଥଳରୁ କୁଦରୁ କୁଦରୁ ଆନିତ ହୋଇଛନ୍ତି। ଇଏ ନିର୍ମିତ ନୁହନ୍ତି, ଏ ବିଗ୍ରହ ନିର୍ମିତ ବିଗ୍ରହ ନୁହନ୍ତି, ଇଏ ଆନିତ ହେଇକରି ସ୍ଥାପିତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ଏବଂ ସୁଭଦ୍ରା ଇଏ ଦୁଇ ଜଣ ଆସିଛନ୍ତି। କେନ୍ଦୁଝର ଗଡ଼ ବଳଦେବଜୀଉ ମନ୍ଦିର, ଏଠି ପ୍ରତିଟି କାନ୍ଥରେ ପ୍ରତିଟି ଦିଗରେ ପାର୍ଶ୍ୱ ଦେବାଦେବୀ। ବଟ ଗଣେଶଙ୍କଠାରୁ ଆରମ୍ଭ କରି ବଟ ନୃସିଂହ, ବିମଳା ସରସ୍ୱତୀଙ୍କଠାରୁ ଆରମ୍ଭ କରି ମା ମହାଲକ୍ଷ୍ମୀ ସମସ୍ତେ ଏଠାରେ ପୂଜା ପାଉଛନ୍ତି। ଆହୁରି ମଧ୍ୟ ଦେବସ୍ନାନ ମଣ୍ଡପ, ଆହୁରି ମଧ୍ୟ ମା ମଙ୍ଗଳାଙ୍କଠାରୁ ଆରମ୍ଭ କରି ମହାଦେବଙ୍କ ପର୍ଯ୍ୟନ୍ତ ସବୁ ଦିଅ ସବୁ ମଣ୍ଡପ ଏହି ବେଢ଼ା ଭିତରେ। ମନ୍ଦିର ଶିଖରେ ଫରଫର ହୋଇ ଉଡ଼ୁଥିବା ନାଲିଆ ନେତ କହେ, ମୁଁ ସଦା ସର୍ବଦା ଚାହିଁ ରହିଛି ଏଇ କେନ୍ଦୁଝର ଗଡ଼କୁ, ମୋ ପ୍ରତୀକ ଏ ମାଟିର, ମୋ ପ୍ରତୀକ ସତ୍ୟ ଶିବ ସୁନ୍ଦରର। ମନ୍ଦିର କାନ୍ଥରେ ପୁଟୁକି ନାନୀ ମଧ୍ୟ ସ୍ଥାପନା ହୋଇଛନ୍ତି। ଇଏ ସେହି ପୁଟୁକି ନାନୀ ଯିଏ ଦିନେ ଏ ମନ୍ଦିର ତିଆରିରେ ଏକ ବିଶେଷ ଭୂମିକା ନିଭାଇଥିଲେ। ସ୍ଥାନୀୟ ଲୋକେ କୁହନ୍ତି ଏହା ରାଜାଙ୍କର ମହନୀୟତା, କିନ୍ତୁ ଜଗତ ଜାଣିଛି ରାଜା କେବଳ ମାଧ୍ୟମ, ମନ୍ଦିରକୁ ସ୍ୱୟଂ ମହାପ୍ରଭୁ ନିଜ ଇଚ୍ଛାରେ ତିଆରି କରିଛନ୍ତି। ଆଉ ନିଜ ଇଚ୍ଛାରେ ପୁଟୁକି ନାନୀକୁ ମନ୍ଦିର ବେଢ଼ାରେ ସ୍ଥାନିତ କରାଇଛନ୍ତି। ଏଠି ପୂଜକ ବି ମୁଣ୍ଡିଆ ପାଏ, ଏଠି ସେବକ ବି ମୁଣ୍ଡିଆ ପାଏ। ଇଏ ଆମ ସଂସ୍କୃତି, ଇଏ ଆମ ରୀତିନୀତି। ପୁଟିକି ନାନୀ ଅଛନ୍ତି, ଦେଖନ୍ତୁ ପୁଟିକି ନାନୀ ଜିନିଷଟାକୁ ଆପଣ ଦେଖନ୍ତୁ, ସିଏ ଜଣେ ହେଉଛନ୍ତି କ'ଣ, ଇଏ ଯେତେବେଳେ ମନ୍ଦିର ତିଆରି ହେଉଥିଲା ସିଏ ହେଉଛନ୍ତି ମନ୍ଦିର ତିଆରି କରିବାରେ ଜଣେ ହେଉଛନ୍ତି ଭାଗିଦାରୀ। ରଜା ଦେଖନ୍ତୁ କେତେ ଆମର ଉଦାର ହୃଦୟ ରଜା, ସିଏ ତାଙ୍କୁ ବି ମଧ୍ୟ ଆଣିକି ଏଠି ସ୍ଥାନିତ କରିଛନ୍ତି ଏବଂ ତାକୁ ଦେବତୁଲ୍ୟ କରିଦେଇଛନ୍ତି। କେନ୍ଦୁଝର ଗଡ଼ର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର, ଏ ପୀଠର ଅନେକ ସ୍ୱତନ୍ତ୍ରତା ରହିଛି। ଏଠି ମା ସୁଭଦ୍ରା କୁଙ୍କୁମ ବର୍ଣ୍ଣ, ଏଠି ପ୍ରଭୁଙ୍କ ପାଖରେ ଭଜା ଖେଚୁଡ଼ି ଭୋଗ ଲାଗି ହୁଏ। ଆଉ ଗୋଟିଏ ଏଠିକାର ବିଶେଷତ୍ୱ ହେଉଛି ସୁଭଦ୍ରାଙ୍କର ରଙ୍ଗ କୁଙ୍କୁମ ବର୍ଣ୍ଣା, କାରଣ ନୀଳାଦ୍ରି ମହୋଦୟ ଅନୁସାରେ, ନୀଳାଦ୍ରି ମହୋଦୟ ସ୍ୱତନ୍ତ୍ର ଭାବରେ ଲେଖିଛି ଦେବୀ ସୁଭଦ୍ରାଙ୍କ ବର୍ଣ୍ଣ କୁଙ୍କୁମ ବର୍ଣ୍ଣା। କେନ୍ଦୁଝରର ନୀତି ଯଦିଓ ସମସାମୟିକ ଏବଂ ପ୍ରାୟତଃ ପୁରୀ ନୀତି ସହିତ ସମାନ ଭାବରେ ସମାନ୍ତରାଳ ଭାବରେ ପରିଚାଳିତ ହେଉଛି, କିନ୍ତୁ ଏଥିକାର ବିଶେଷତ୍ୱ ହେଉଛି ଭଜା ଖେଚୁଡ଼ି। ଭଜା ଖେଚୁଡ଼ି ହେଲା ରତ୍ନଥାଳି ଭୋଗ, ମୁଗ ଚାଉଳ ଘିଅରେ ଭଜା ହୋଇକରି ସେଠି ରତ୍ନଥାଳିରେ ପରସାଯାଏ ଏବଂ ତା ସାଙ୍ଗରେ ରାମୁରଚକ ମୁଗରେ ରାମୁରଚକ ତରକାରୀ ଏବଂ ଘାଣ୍ଟ ତରକାରୀ ପରିବା ଘାଣ୍ଟ ଏବଂ କଖାରୁ ଶାକର ଏବଂ ଡାଲି ଆଉ ଦହି ଭଜା, ଆମର କଦଳୀ ଭଜା, ବୋଇତାଳୁ ଭଜା, ଆମର ବାଇଗଣ ଭଜା, ଏସବୁ ଦେଇକରି ମହାପ୍ରଭୁଙ୍କର ଲାଗିଥାଏ। ଏଠି ତିନି ଠାକୁର ନନ୍ଦୀ ଘୋଷ ରଥରେ ଚଢ଼ି ପତିତ ପାବନ ଯାତ୍ରା କରନ୍ତି। ପୁରୀରେ ହେଉଛି ତିନୋଟି ରଥ, ସେ ହେଉଛି 42 ଫୁଟ, 44 ଫୁଟ, 45 ଫୁଟର ରଥ, କିନ୍ତୁ ଆମର ହେଉଛି 72 ଫୁଟ ଉଚ୍ଚତା ବିଶିଷ୍ଟ ରଥ। ଏଥିରେ ଚାରି ମହାପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ପ୍ରଭୁ ସୁଦର୍ଶନ, ଚାରି ମହାପ୍ରଭୁ ଏକା ସହିତ ବିଜେ ହୁଅନ୍ତି। ଏବଂ ଅନ୍ୟ ପରମ୍ପରାଟା ହେଲା
ପୁରୀରେ ହେଉଛି ଉତ୍ତରାୟଣ ଯାତ୍ରା, କିନ୍ତୁ ଏଠି ହେଉଛି ଦକ୍ଷିଣାୟନ ଯାତ୍ରା। ଗୁଣ୍ଡିଚା ଯାତ୍ରା ହେଉଛି ଦକ୍ଷିଣକୁ ଯିବେ, ଆସିବେ ବାହୁଡ଼ା ଯାତ୍ରା କରିବେ ଉତ୍ତରକୁ ଆସିବେ। ଏ କ୍ଷେତ୍ର ଏକ ତନ୍ତ୍ରପୀଠ, ଏଠି ଘଣ୍ଟ ଘଣ୍ଟାର ଶବ୍ଦରେ ଭକ୍ତ ଅନୁଭବ କରେ ମହାପ୍ରଭୁଙ୍କୁ। ଏଠି ଦୀପ ଶିଖାରେ ଭକ୍ତ ଦେଖେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ। ଏଠି ପୁଣି ମନ୍ଦିର ଚାରିପଟେ ବୁଲି ପାରାମାନେ କୁହନ୍ତି, ଦେଖ ଆମଠୁ ଶିଖ, ଆମେ କେମିତି ସବୁ ଭୁଲି ଘର କରିଛୁ ଏହି ଦେଉଳରେ। ଆମେ କାଟିନୁ କି କୁଟି ନାହୁଁ, ତଥାପି ଆମେ ବଞ୍ଚିଛୁ। କେବଳ ମହାପ୍ରଭୁଙ୍କ ଶରଣରେ ଆସ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଅ, ଆଉ ଲୀନ ହୋଇଯାଅ ଆକାଶ ରୂପୀ ସେହି ମହାପ୍ରଭୁଙ୍କ ଭିତରେ। ଲୀଳାମୟ ଶ୍ରୀଜଗନ୍ନାଥ, ସେ ଅବତାରୀ ବୁଦ୍ଧ, ରାମ, କୃଷ୍ଣ ସଭିଏଁ ତାଙ୍କ ଅଂଶର ଗୋଟିଏ ଗୋଟିଏ ସ୍ୱରୂପ। କେବେ ଭକ୍ତ ତାଙ୍କ ନିକଟ, କେବେ ପୁଣି ସେ ଭକ୍ତଙ୍କ ନିକଟ। ତାଙ୍କ ଚାହାଣିରେ ଭକ୍ତ ଆକର୍ଷିତ, ତାଙ୍କ ଗାଣିରେ ଭକ୍ତ ବିମୋହିତ। ସବୁର ଆରମ୍ଭ ସିଏ, ସବୁର ଶେଷ ବି ସିଏ, ସେ କେବଳ ସେ। ତାଙ୍କ ଚରଣ ତଳେ ଆଉ ଏକ ଆରମ୍ଭର ଅପେକ୍ଷାରେ ଆଜିର ଏ ଶେଷ। ସେ ଜଗତକର୍ତ୍ତା, ଆମ ମହାବାହୁ। ଜୟ ଜଗନ୍ନାଥ।